ଗୋଟେ ଗାଁରେ ମା ପୁଅ ଦୁଇଜଣ ରହୁଥିଲେ। ମାଆର ଗୋଟିଏ ଆଖି ନଥିଲା, ସେଥିପାଇଁ ତାର ପୁଅ ତାକୁ ଭଲ ପାଉନଥିଲା। ମା ଜଣକ ଗୋଟେ ଛୋଟ ଦୋକାନ ଚଳାଉଥିଲେ। ସେ ଦୋକାନରୁ ଯାହା ପଇସା ଆସୁଥିଲା, ତାଙ୍କ ପୁଅର ଦରକାର ବେଳେ ସେ ଦେଉଥିଲେ। ଏମିତି ଦିନେ ମା ପୁଅର ସ୍କୁଲକୁ ଯାଇଥିଲେ। ପୁଅ ମାଆକୁ ସ୍କୁଲରେ ଦେଖି ମନେ ମନେ ବହୁତ ରାଗିଗଲା। ସେ ମନେ ମନେ ଭାବିଲା, ମା ସ୍କୁଲକୁ କାହିଁକି ଆସିଲା? ସେ ତା ମା ଆଡ଼କୁ ଗୋଟେ ଘୃଣାପୂର୍ଣ୍ଣ ଚାହାଣୀରେ ଅନାଇ ସେଠାରୁ ଚାଲିଗଲା। ତା ପରଦିନ ସ୍କୁଲରେ ତା ସାଙ୍ଗମାନେ ତାକୁ "ତୋ ମାଆର ଗୋଟିଏ ଆଖି, ତୋ ମାଆର ଗୋଟିଏ ଆଖି" କହି ଚିଡ଼ାଇବାକୁ ଲାଗିଲେ। ପୁଅ ମନେ ମନେ ଭାବୁଥାଏ, ମୋ ମା ଏ ଦୁନିଆରୁ ଅଦୃଶ୍ୟ ହୋଇଯାଆନ୍ତା କି? ଏବଂ ସେ ଏକଥା ମଧ୍ୟ ତା ମାଆକୁ ଯାଇ କହିଲା, "ମା, ତୋର ଅନ୍ୟ ଆଖିଟି କାହିଁକି ନାହିଁ? ତୋ ପାଇଁ ମୋତେ ସବୁବେଳେ ଅପମାନିତ ହେବାକୁ ପଡ଼ୁଛି। ତୁ ମରିଯାଉନୁ କାହିଁକି?" ପୁଅର ଏମିତି କଥା ଶୁଣି ମା କିଛି ଉତ୍ତର ନ ଦେଇ ଚୁପ୍ ରହିଥାଏ। ପୁଅ ମନେ ମନେ ଏକଥା ଭାବି ଖୁସି ହେଉଥାଏ ଯେ ସେ ଯେଉଁ କଥାକୁ ସବୁବେଳେ ଭାବୁଥିଲା, ଆଜି ସେ କହିଦେଲା। ସେ ଏତିକି ବି ଭାବୁନଥାଏ ଯେ ଏମିତି କଥା କହି ସେ ତା ମା ମନରେ କେତେ କଷ୍ଟ ଦେଇଛି। ସେହିଦିନ ରାତିରେ ପୁଅ ପାଣି ପିଇବା ପାଇଁ ରୋଷେଇ ଘରକୁ ଯାଇଥାଏ। ମା ରୋଷେଇ ଘରର ଗୋଟେ କୋଣରେ ବସି ଧୀରେ ଧୀରେ କାନ୍ଦୁଥାଏ। କାଳେ ତାର କାନ୍ଦିବା ଶବ୍ଦରେ ପୁଅର ନିଦ ଭାଙ୍ଗିଯିବ। ପୁଅ ମା ଆଡ଼କୁ ଟିକିଏ ଅନାଇ ଦେଇ ସେଠାରୁ ଚାଲି ଆସିଲା। ମାଆକୁ କାନ୍ଦୁଥିବାର ଦେଖି ପୁଅ ମନେ ମନେ ଟିକେ ଦୁଃଖ ଅନୁଭବ କଲା। ତଥାପି ସେ ତାର ମାଆକୁ ଘୃଣା କରୁଥାଏ। ପୁଅ ମନେ ମନେ ଭାବିଲା, ମୁଁ ବଡ଼ ହୋଇ ଜୀବନରେ ସଫଳ ହେବି। କାହିଁକି ନା ସେ ତାର ମାଆକୁ ଆଉ ତାର ଗରିବୀ ଅବସ୍ଥାକୁ ଘୃଣା କରୁଥିଲା। ତାପରେ ପୁଅ ମାଆକୁ ଛାଡ଼ି ବାହାରେ ଯାଇ ପାଠ ପଢ଼ିଲା। ପାଠପଢ଼ା ସରିବା ପରେ ସେ ଭଲ ଚାକିରି ଖଣ୍ଡେ ପାଇଲା। ଚାକିରି ପରେ ସେ ନିଜ ପାଇଁ ଗୋଟେ ଘର କିଣିଲା ଆଉ ତାପରେ ବିବାହ କଲା। କିଛି ବର୍ଷ ପରେ ତାର ଗୋଟେ ଝିଅ ହେଲା। ସେ ତା ଜୀବନରେ ବହୁତ ଖୁସିରେ ଥିଲା, ଜଣେ ସଫଳ ମଣିଷ ଭାବେ। କାହିଁକି ନା ସେଠାରେ ତାର ମା କଥା ମନେ ପଡ଼ୁନଥାଏ। ଏମିତି ଦିନ ବିତି ଚାଲିଥାଏ। ହଠାତ୍ ଦିନେ ପୁଅ ଦେଖିଲା, ତା ମା ଆସି ଠିଆ ହୋଇଛି ତା ଘର ବାହାରେ। ଏବେ ବି ସେମିତି ରହିଛି ତାର ସେ ଗୋଟିଏ ଆଖି। ପୁଅକୁ ଲାଗିଲା, ତାର ସବୁ ଖୁସି ଯେମିତି ପାଣି ଫଟକା ପରି ମିଳେଇଗଲା। ତାର ଛୋଟ ଝିଅଟି ମଧ୍ୟ ତାର ମାଆକୁ ଦେଖି ଭୟରେ ଦୌଡ଼ି ପଳାଇଲା। ତାପରେ ପୁଅ ପଚାରିଲା, "ତମେ କିଏ? ମୁଁ ତୁମକୁ ଜାଣିନାହିଁ।" ପୁଅର ଏମିତି କଥା ଶୁଣି ମା ତାର ସେ ଲୁହଭରା ଗୋଟିଏ ଆଖିରେ ପୁଅକୁ ଚାହିଁ ରହିଥାଏ। ପୁଅ ପୁଣି ଥରେ ଅପରିଚିତ ବ୍ୟକ୍ତିଙ୍କ ପରି ବ୍ୟବହାର କରି କହିଲା, "ତମେ କିପରି ମୋ ଘରକୁ ପଶି ମୋ ଝିଅକୁ ଭୟଭୀତ କରିବାକୁ ସାହସ କଲ? ଏବେ ହିଁ ଏଠାରୁ ଚାଲିଯାଅ।" ଏହାପରେ ମା ଧୀର ସ୍ୱରରେ କହିଲା, "ମୋର ଭୁଲ ହୋଇଗଲା। ମୁଁ ବୋଧେ ଭୁଲ ଠିକଣାରେ ଚାଲି ଆସିଲି।" ତାପରେ ସେ ସେଠାରୁ ଚାଲି ଆସିଲେ। ପୁଅ ମନେ ମନେ ଭାବୁଥାଏ, ଯାହା ହେଉ, ସେ ମୋତେ ଚିହ୍ନି ପାରିଲାନି। ମୁଁ ଏବେ ପୁରା କାର୍ଯ୍ୟମୁକ୍ତ। ମୋର ବାକି ଜୀବନକୁ ମୁଁ ଖୁସିରେ କାଟିପାରିବି। କିଛି ଦିନ ପରେ ସେ ପୁଅ ପାଖକୁ ତାଙ୍କ ଗାଁ ସ୍କୁଲର ଗେଟ୍ ଟୁଗେଦର ପାର୍ଟି ପାଇଁ ଗୋଟେ ଚିଠି ଆସିଲା। ସେ ତା ସ୍ତ୍ରୀକୁ ମିଛ କହି ତାଙ୍କ ଗାଁ ସ୍କୁଲକୁ ଗଲା। ସ୍କୁଲରୁ ଫେରିବା ସମୟରେ ଭାବିଲା, ସେ ତାର ଗରିବ ଭଙ୍ଗା କୁଡ଼ିଆ ଆଡ଼େ ଯାଇ ଟିକେ ବୁଲି ଆସିବ। ତାପରେ ସେ ତାର ସେ ଗରିବ ଭଙ୍ଗା କୁଡ଼ିଆକୁ ଯାଇ ଦେଖିଲା, କୁଡ଼ିଆର ଚଟାଣ ଉପରେ ମାଆର ମଲା ଦେହ ପଡ଼ିଛି। ତଥାପି ସେ ପୁଅ ଆଖିରୁ ଟୋପେ ହେଲେ ଲୁହ ଝରି ନଥିଲା। ତାପରେ ସେ ଦେଖିଲା, ତା ମାଆର ଗୋଟେ ହାତରେ ଥିଲା ଖଣ୍ଡେ ହାତଲେଖା ଚିଠି। ସେ ଚିଠିଟିକୁ ଆଣି ପଢ଼ିଲା। ଚିଠିରେ ଲେଖା ଥିଲା, "ମୁଁ ଭାବୁଛି ମୁଁ ବହୁତ ଦିନ ବଞ୍ଚିଲି। ମୁଁ ଆଉ କେବେ ତୋତେ ଦେଖିପାରିବିନି। କିନ୍ତୁ ମୁଁ ବହୁତ ଆଶା ରଖିଥିଲି ତୁ ଥରୁଟିଏ ମୋତେ ଦେଖିବାକୁ ଆସିବୁ ବୋଲି। ମୋର ତୋ କଥା ବହୁତ ମନେ ପଡ଼େ। ମୁଁ ଏକଥା ଶୁଣି ଖୁସି ହେଲି ଯେ ତୁ ଆମ ଗାଁ ସ୍କୁଲକୁ ଆସୁଛୁ। କିନ୍ତୁ ମୁଁ ନିଷ୍ପତ୍ତି ନେଲି, ମୁଁ ସେଠାକୁ ଯିବି ନାହିଁ ତୋର ଖୁସି ପାଇଁ। କାହିଁକି ନା ମୋର ଗୋଟିଏ ଆଖି, ଆଉ ମୋର ଏ ଗୋଟିଏ ଆଖି ପାଇଁ ତୋତେ ଅପମାନିତ ହେବାକୁ ପଡ଼ିବ। ତୁ ଯେତେବେଳେ ବହୁତ ଛୋଟ ଥିଲୁ, ତୋର ଆକ୍ସିଡେଣ୍ଟରେ ଗୋଟେ ଆଖି ନଷ୍ଟ ହୋଇଯାଇଥିଲା। ଯେହେତୁ ମୁଁ ଜଣେ ମା, ମୁଁ ଦେଖି ସହିପାରିଲିନି ଯେ ମୋ ପୁଅ ବଡ଼ ହୋଇ ଗୋଟିଏ ଆଖିରେ ଦୁନିଆ ଦେଖିବ। ସେଥିପାଇଁ ମୁଁ ମୋର ଗୋଟିଏ ଆଖି ତୋତେ ଦେଇ ଦେଇଥିଲି। ଏଥିପାଇଁ ମୁଁ ଗର୍ବିତ ଯେ ମୋ ପାଇଁ ଆଜି ମୋ ପୁଅ ଏ ଦୁନିଆକୁ ଦେଖିପାରୁଛି। ତୁ ଯାହା ବି କରୁ, ମୁଁ ତୋ ଉପରେ କେବେ ରାଗିନି। ତୁ ଯେବେ ମୋତେ ରାଗୁଥିଲୁ, ମୁଁ ମନେ ମନେ ଭାବୁଥିଲି ଏଇଟା ତୋର ମୋ ପ୍ରତି ଭଲ ପାଇବା। ମୋର ସେ ସମୟର କଥା ବହୁତ ମନେ ପଡ଼େ, ଯେତେବେଳେ ତୁ ଛୋଟ ଥିଲୁ ଆଉ ମୋ ଚାରିପଟେ ଘୁରି ବୁଲୁଥିଲୁ। ମୋର ତୋ କଥା ବହୁତ ମନେ ପଡ଼େ। ମୁଁ ତୋତେ ବହୁତ ଭଲ ପାଏ। ତୁ ହିଁ ମୋ ଦୁନିଆ। ଚିଠିଟି ପଢ଼ି ସାରିବା ପରେ ପୁଅର ପାଦ ତଳୁ ମାଟି ଖସିଗଲା। ସେ ନିଜକୁ ନିଜେ କହିଲା, ମୁଁ ଏମିତି ଜଣକୁ ଘୃଣା କରୁଥିଲି, ଯିଏକି ମୋ ପାଇଁ ହିଁ ବଞ୍ଚିଥିଲା। ଦର୍ଶକ ବନ୍ଧୁ, କେବେ କାହାରି ଦୁର୍ବଳତାକୁ ନେଇ ଘୃଣା କରନ୍ତୁ ନାହିଁ। ନିଜ ବାପା ମାଆଙ୍କୁ କେବେ ଅସମ୍ମାନ କରନ୍ତୁ ନାହିଁ, କାହିଁକି ନା ସେମାନେ ଆମକୁ ଜୀବନ ଦେଇଥାନ୍ତି ଆଉ ସେମାନେ ସବୁବେଳେ ଚାହାନ୍ତି ଆମ ପିଲାମାନେ ଆମଠାରୁ ବି ବହୁତ ଆଗକୁ ଯାଆନ୍ତୁ। ଦୁନିଆରେ ଏମିତି କୌଣସି ବାଟ ନାହିଁ, ଯେଉଁଥିରେ ବାପା ମା ଆମ ପାଇଁ ଦେଇଥିବା ବଳିଦାନକୁ ଆମେ ଶୁଝିପାରିବା। ଆମେ କେବଳ ଏତିକି କରିପାରିବା, ସେମାନଙ୍କୁ ଯାହା ଦରକାର ଦେବାକୁ ଚେଷ୍ଟା କରିବା, ଆଉ ତାହା କେବଳ ସମୟ, ଭଲ ପାଇବା ଆଉ ସମ୍ମାନ। ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।